ଶୀତବସ୍ତ୍ର ବଣ୍ଟନ କଲେ ଯୁବ ସମାଜସେବୀ ଦୟାନାଗ କଳାହାଣ୍ଡି ଜିଲ୍ଲା ଲାଞ୍ଚିକଡ଼ ବ୍ଲକର ଯୁବ ସମାଜସେବୀ ଗରିବଙ୍କ ପାଇଁ ଅନେକ ସମୟରେ ଅନେକ ଛୋଟ ବଡ଼ ମହତ୍ତ୍ୱ କାର୍ଯ୍ୟ କରି ଲାଞ୍ଚିକଡ଼ ଅଞ୍ଚଳରେ ଏକ ଜ୍ୱଳନ୍ତ ଉଦାହରଣ ପାଲଟିଥିବା ବେଳେ ଆଜି ପୁଣି ପେନଗାଁ ଗ୍ରାମପଞ୍ଚାୟତ ଅଧୀନସ୍ଥ ସରପଥର ଗ୍ରାମର ଅନେକ ଗରିବ ପରିବାରଙ୍କ ପାଇଁ ଶୀତବସ୍ତ୍ର ବଣ୍ଟନ କରି ଚର୍ଚ୍ଚାରେ ଯୁବ ସମାଜସେବୀ ଦୟାନାଗ ଦୟାନାଗ ହେଉଛନ୍ତି ଲାଞ୍ଚିକଡ଼ ବ୍ଲକ ବେନକା ପଞ୍ଚାୟତ ଅଧୀନସ୍ଥ ପେସଙ୍ଗ ପେଙ୍ଗସୁର ଗ୍ରାମରେ ଏକ ଗରିବ ଘରେ ଜନ୍ମଗ୍ରହଣ କରିଛନ୍ତି ସୂଚନା ଥାଉ କି ନିଜେ ଗରିବ ଘରେ ଜନ୍ମ ହୋଇ ମଧ୍ୟ ଗରିବଙ୍କ ସେବାରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପିତ କରି ଜନସେବା କରିଚାଲିଛନ୍ତି ଏମିତି ଅନେକ ଛୋଟ ବଡ଼ କାର୍ଯ୍ୟ ତୁଲାଇ ଗରିବଙ୍କ ସେବାରେ ନିଜକୁ ନିଜେ ସମର୍ପିତ କରି ଅଞ୍ଚଳ ପାଇଁ ଜଣେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ଏତେ କମ୍ ବୟସରେ ଗରିବଙ୍କ ସୁଖରେ ହେଉ ଅବା ଦୁଃଖରେ ସାହାଯ୍ୟର ହାତ ପଢାଇପାରେ କେବେବି କୁଣ୍ଠା ବୋଧ କରିନାହାନ୍ତି ଯାହାଫଳରେ ଅନେକ ନିରୀହ ଗରିବଙ୍କ ମୁହଁରେ ହସ ଟିକିଏ ଫୁଟାଇ ପାରିଛନ୍ତି ଏତେ କମ୍ ବୟସରେ ଏତେ ବଡ଼ ଅନୁଚିନ୍ତା କରି ଲୋକଙ୍କୁ ସେବା ଯୋଗାଇବା ପ୍ରଚେଷ୍ଟା କରି ଏବେ ଅଞ୍ଚଳ ପାଇଁ ଗୌରବ ଅର୍ଜନ କରିଛନ୍ତି ଅଞ୍ଚଳ ପାଇଁ ଗୌରବ ଅର୍ଜନ କରିଛନ୍ତି ଶ୍ରୀନାଗ ଶ୍ରୀ ନାଗ କହିବା ଅନୁସାରେ ଭଗବାନଙ୍କ ଆଶୀର୍ବାଦ ଯେଉଁ ଦିନ ପର୍ଯ୍ୟନ୍ତ ମୋ ଉପରେ ଅଛି ସେତେଦିନ ପର୍ଯ୍ୟନ୍ତ ମୁଁ ଗରିବଙ୍କ ସେବା ଏମିତି ଜାରି ରଖିଥିବି ଓ ଆଗାମୀ ଦିନରେ ମଧ୍ୟ ଗରିବଙ୍କ ସୁଖରେ ହେଉ ଅବା ଦୁଃଖରେ ସାହାଯ୍ୟର ହାତ ବଢାଇବି ଶ୍ରୀ ନାଗଙ୍କ ଏହି ଭଳି ମହତ୍ଵ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ଏବେ ଅଭିନନ୍ଦନର ସୁଅ ଛୁଟୁଛି କଳାହାଣ୍ଡି ଜିଲ୍ଲା ଲାଞ୍ଚିକ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ ଏକ